ଚିନ୍ତା କଲାବେଳେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସେ। ମୋ ପାଇଁ ନୂଆ ନାହିଁ, କିନ୍ତୁ ଆପଣମାନେ ଧୈର୍ଯ୍ୟ ସହିତ ବସି ଶୁଣନ୍ତୁ, କାରଣ ଯେ ପାଠ କରେ ସେ ଧନ୍ୟ, ଯେ ଶ୍ରବଣ କରେ ସେ ଧନ୍ୟ। ଯେଉଁମାନେ এই ଭବିଷ୍ୟତବାଣୀ ପୁସ୍ତକ ଶ୍ରବଣ କରନ୍ତି ସେମାନେ ଧନ୍ୟ। ସମସ୍ତେ କୁହନ୍ତୁ ଆମେନ୍, ଆମେନ୍। ସେମାନେ ଧନ୍ୟ। ତେବେ ଆମେ ଜାଣି ରଖୁ, ଯୀଶୁଙ୍କ ବିଷୟରେ ଅନେକ କଥା ଲେଖାଯାଇ ନାହିଁ। ଯୋହନ 21:25 ପ୍ରକାରେ ଯୀଶୁଙ୍କ ବିଷୟରେ ଯଦି ସବୁ କଥା ଲେଖା ହେଇଥାନ୍ତା, ଏତେ ପୁସ୍ତକ ହେଇଥାନ୍ତା, ଜଗତରେ ରଖିବା ପାଇଁ ସ୍ଥାନ ମିଳନ୍ତା ନାହିଁ। ଅନେକ ବିଷୟ ଲେଖାଯାଇ ପାରିନାହିଁ। ଯୀଶୁ ମଧ୍ୟ ଦିନେ ଶିଷ୍ୟମାନଙ୍କୁ କହିଥିଲେ, ଆହୁରି ମୋର ଅନେକ କଥା ତୁମମାନଙ୍କୁ କହିବାର ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମେ ସହ୍ୟ କରିପାରିବ ନାହିଁ। ଏଥିରୁ ପ୍ରମାଣିତ ଯେ ଯୀଶୁଙ୍କ ବିଷୟରେ ସବୁ କଥା ଉଲ୍ଲେଖ କରାଯାଇ ନାହିଁ। କାହିଁକି? ସମସ୍ତେ କୁହନ୍ତୁ କାହିଁକି? କାହିଁକି ତାର ଉତ୍ତର ଜ୍ଞାନୀ ସୋଲୋମନ ଦିଅନ୍ତି ହିତୋପଦେଶ 25:2 ବିଷୟ ଗୋପନ କରିବା ପରମେଶ୍ୱରଙ୍କ ଗୌରବ। ଈଶ୍ୱର ନିଜର ଗୌରବ ନିମନ୍ତେ କିଛି ବିଷୟ ଗୁପ୍ତ କରି ରଖିଥାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି। ମାଥ୍ୟୁ 26:53 କଥା। ନିଜେ ଯୀଶୁ ଏ କଥା କହିଥିଲେ। ମାଥ୍ୟୁ 26:53। ଅଥବା ତୁମେ କ'ଣ ମନେ କରୁଅଛ, ମୁଁ କ'ଣ ପିତାକୁ ବିନତି କରିପାରେ ନାହିଁ? ସେ କ'ଣ ଏହି କ୍ଷଣି 12 ବାହିନୀ ଅପେକ୍ଷା ଅଧିକ ଦୂତକୁ ପଠାଇବେ ନାହିଁ? ଯୀଶୁ ଏ କଥା କହିଥିଲେ। ତାର ଅର୍ଥ, ମୁଁ ଯଦି ପିତାଙ୍କୁ ଅନୁରୋଧ କରିବି, ନିବେଦନ କରିବି, ସେ 12 ବାହିନୀ ଅପେକ୍ଷା ଅଧିକ ଦୂତକୁ ପଠେଇବେ। ସେତେବେଳେ ରୋମିଓ ସାମ୍ରାଜ୍ୟରେ ବଛା ବଛା 12 ବାହିନୀ ମନୁଷ୍ୟ ସେନା ବାହିନୀ ରୋମିଓ ସାମ୍ରାଜ୍ୟରେ ଥିଲା। ଏବେ ଯୀଶୁ କହୁଛନ୍ତି 12 ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠେଇବେ। ଗୋଟିଏ ବାହିନୀରେ 6000 ଆଉ 12ଟା ବାହିନୀରେ 72,000 ସ୍ୱର୍ଗୀୟ ଦୂତରୁ ଅଧିକ ଦୂତକୁ ପଠେଇବେ। ଯୀଶୁ ଏ କଥା କହିଛନ୍ତି। ଏବେ 4 ସୁସମାଚାରକୁ ଧ୍ୟାନ କରି ଦେଖନ୍ତୁ, ଯୀଶୁ କେବେ 12 ବାହିନୀକୁ ଆଣିଥିଲେ କି? ନା ଖାଲି ବାହସ୍ଫୋଟ ମାରି କହିଥିଲେ? ଯୀଶୁଙ୍କ କଥାର କିଛି ଓଜନ ନାହିଁ। ସେ ନିଜେ କହିଛନ୍ତି, ମୁଁ ପିତାଙ୍କୁ ବିନତି କଲେ 12 ବାହିନୀକୁ ପଠେଇବେ ବୋଲି କହିଛନ୍ତି। ତାଙ୍କ କଥାର କିଛି ମୂଲ୍ୟ ନାହିଁ। ଯଦି ସେ କହିକିରି ଆଣିବେ ନାହିଁ, ଶୟତାନ ଦୃଷ୍ଟିରେ ହାସ୍ୟାସ୍ପଦ। ସୁଯୋଗ ମିଳୁନଥିଲା, ସେ ଆଣି ନଥିଲେ। ଏବେ ଶୟତାନ ନିଜର ସୈନ୍ୟମାନଙ୍କୁ ଏକାଠି କରି ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛି। ଯୀଶୁ ଯେତେବେଳେ କହିଲେ, ମୁଁ ପାରଦୀସକୁ ଉଠେଇ ନେବା ପାଇଁ ଆସିଛି, ଯୋଉ ପାରଦୀସ ଫରାତ ନଦୀ ଅଞ୍ଚଳରେ ଥିଲା, ତାକୁ ତୁ ଆଣି ଲୁଚେଇ ରଖିଛୁ। ମୁଁ ପାରଦୀସକୁ ଉଠେଇ ନେବା ପାଇଁ ଆସିଛି ରେ ଶୟତାନ। ସେତେବେଳେ ଶୟତାନ କ'ଣ ଏତେ ସହଜରେ ଛାଡ଼ି ଦେଇଛି? ସେଠାରେ ଏକ ଭୟଙ୍କର ଯୁଦ୍ଧ ହେଇଥିଲା। ଆଉ ଏକଥା ଏକାନ୍ତ ସତ୍ୟ। ସବୁ ବିଷୟ ଶାସ୍ତ୍ରରେ ଲେଖାଯାଇ ନାହିଁ। ଏକ ଯୁଦ୍ଧ ହେଇଥିଲା। ମନେ ପଡୁଛି ଦ୍ୱିତୀୟ ରାଜାବଳୀ 19:35 କଥା। ଗୋଟିଏ ରାତିରେ ଗୋଟିଏ ରାତିରେ ଜଣେ ଦୂତ
1,85,000 ଅସୁରୀୟ ସୈନ୍ୟକୁ ବଦ୍ଧ କରି ଈଶ୍ୱରଙ୍କ ଶକ୍ତିର ପରିଚୟ ଦେଇଥିଲେ। ସମସ୍ତେ କହିବା ତ ହାଲେଲୁୟା। ଯଦି ଜଣେ ଦୂତ 1,85,000 ଲୋକକୁ ବଦ୍ଧ କରିପାରୁଛନ୍ତି, 72,000 ସ୍ୱର୍ଗୀୟ ଦୂତ ଆସିଲେ ସେ ଯୁଦ୍ଧର ଭୟାବହ କଳ୍ପନାତୀତ। ସୈତାନ ଯେତେ ଦୂତକୁ ଆଣି ସଂଗ୍ରହ କଲେ ମଧ୍ୟ ପରାସ୍ତ ହେବାକୁ ବାଧ୍ୟ। ଯୀଶୁ ଯେତେବେଳେ ପାତାଳରେ ଥିବା ପାରଦୀସକୁ ଉଠେଇ ନେବା ପାଇଁ କହିଲେ, ସେତେବେଳେ ସୈତାନ ପ୍ରତିରୋଧ କରିଥିଲା। ସୈତାନ ତାର ଦୂତମାନଙ୍କୁ ଆଣି ପ୍ରତିରୋଧ କରିଥିଲା। ସେତେବେଳେ ଯୀଶୁ ତାଙ୍କର ପୂର୍ବ ପ୍ରତିଜ୍ଞାକୁ ସ୍ମରଣ କରି 12 ବାହିନୀକୁ ଆଣିଲେ, ସୈତାନକୁ ପରାସ୍ତ କଲେ। ଗୀତ ରଚକ ଗୋଟେ କଥା ଲେଖନ୍ତି, ଗୀତ ସଂହିତା 47:5 ପାଖକୁ ଯିବା। ପରମେଶ୍ୱର ଜୟ ଧ୍ୱନିରେ ଓ ସଦାପ୍ରଭୁ ତୁରୀ ଧ୍ୱନିରେ ଊର୍ଦ୍ଧ୍ୱକୁ ବିଜେ କରିଅଛନ୍ତି। ତୁରୀ ଧ୍ୱନିରେ ଊର୍ଦ୍ଧ୍ୱକୁ ବିଜେ କରିଛନ୍ତି। ତୁରୀ କେତେବେଳେ ବାଜେ? ସୈତାନ ପରାସ୍ତ ହେଲା ଆଉ ଯୀଶୁ ବିଜୟୀ ହେଲା। ତୁରୀ ଧ୍ୱନିରେ ଊର୍ଦ୍ଧ୍ୱକୁ ବିଜେ କଲେ। ପାରଦୀସକୁ ନେଇ ଊର୍ଦ୍ଧ୍ୱକୁ ଘେରିଗଲେ। କୋଉଠିକି ଘେରିଗଲେ? କୋଉଠି ରଖିଲେ? ପ୍ରେରିତ ପାଉଲ ତା ଦେଖିଛନ୍ତି। ଦ୍ୱିତୀୟ କରନ୍ଥୀୟ 12 ପର୍ବ 2 ଏବଂ 3 ପଦରେ ଏପରି ଜଣେ ଲୋକକୁ ଜାଣେ ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲେ ଆଉ ସେ ପାରଦୀସରେ ଥିଲେ। ପାରଦୀସ ତୃତୀୟ ସ୍ୱର୍ଗକୁ ନେଇ ଯୋଡ଼ିଦେଲେ। ପାରଦୀସର ଅର୍ଥ ସ୍ୱର୍ଗ ଉଦ୍ୟାନ। ଘର ସାମ୍ନାରେ ଯେମିତିକି ଗାର୍ଡେନ ଉଦ୍ୟାନ ଥାଏ, ସ୍ୱର୍ଗ ସାମ୍ନାରେ ଉଦ୍ୟାନ। ଦିନ ଆସିବ, ମହାବିଚାର ପରେ ସମ୍ପୂର୍ଣ୍ଣ ସ୍ୱର୍ଗରେ ପରିଣତ ହେବ। ଆଉ ତଳେ ରହିଯାଇଥିବା ଯନ୍ତ୍ରଣାଦାୟକ ସ୍ଥାନ ସମ୍ପୂର୍ଣ୍ଣ ନରକରେ ପରିଣତ ହେବ। ତେବେ କୋଉଠି ଥିଲା ପାରଦୀସ? ଥିଲା ଫରାତ ନଦୀ ଅଞ୍ଚଳରେ। ଗଲା କୋଉଠିକି? ପାତାଳକୁ। ପ୍ରଭୁ ଯୀଶୁ ଉଠେଇ ନେଇ କୋଉଠି ରଖିଲେ? ତୃତୀୟ ସ୍ୱର୍ଗରେ। ତେବେ ସେଠିକି ଯିବା ପାଇଁ ଆମର କର୍ତ୍ତବ୍ୟ କ'ଣ? ମଣ୍ଡଳୀ ଗୁଡ଼ିକ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାଙ୍କୁ ଆମେ ଈଶ୍ୱରଙ୍କ ପାରଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଯେ ଜୟ କରେ। ପରାସ୍ତ ହେବା ଲୋକ ସେଠିକି ଯାଇପାରିବେ ନାହିଁ। ଆମର ଲକ୍ଷ୍ୟ ପାରଦୀସ। ମୁଁ ଆପଣଙ୍କୁ ଅଳ୍ପ ସମୟରେ ଗୋଟେ କଥା କହିବି। 7 ମିନିଟରେ 7ଟା କଥା କହିବି, ସମାପ୍ତ କରିବି। ଏଭ୍ରି 11 ଅଧ୍ୟାୟ ବିଶ୍ୱାସୀ ମାନଙ୍କର ଏକ ତାଲିକା। 11 ଅଧ୍ୟାୟର ପ୍ରଥମ ପଦରେ ସଂଜ୍ଞା, ବିଶ୍ୱାସର ସଂଜ୍ଞା, ଡେଫିନେସନ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତାପରେ କିଏ କିଭଳି କାର୍ଯ୍ୟ କରିଛନ୍ତି ତାର ଏକ ତାଲିକା ଅଛି। ମୁଁ ଆପଣଙ୍କୁ ମୋଶେଙ୍କର ବିଜୟ ଜୀବନ ବିଷୟରେ 7 କଥା କହିବି। 24 ପଦରୁ 28 ପଦ। ଏଭ୍ରି 11 ଅଧ୍ୟାୟ 24ରୁ 28 ପଦରେ ମୋଶେଙ୍କ ବିଷୟରେ 7 କଥା କଲେ। ପ୍ରଥମେ ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ, ପରିତ୍ୟାଗ କଲେ, ସୁସ୍ଥିର ରହିଲେ, ପାଳନ କଲେ। 7ଟା କଥା ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି। କ'ଣ? ପ୍ରଥମେ ଆମେ ଦେଖିବାକୁ ପାଉ ନାସ୍ତି କଲେ। 24 ପଦରେ ବିଶ୍ୱାସ ଦ୍ୱାରା ମୋଶେ ବୟସ ପ୍ରାପ୍ତ ହେବା ଉତ୍ତାରେ ଫାରୁକ କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। କ'ଣ କଲେ? ନାସ୍ତି କଲେ। ତାପରେ ପସନ୍ଦ କଲେ।
ଦୁଃଖ ଭୋଗକୁ ପସନ୍ଦ କଲେ, ନାସ୍ତି କଲେ, ପସନ୍ଦ କଲେ, ମନେ କଲେ। କ'ଣ ମନେ କଲେ? ନିନ୍ଦାକୁ ଶ୍ରେଷ୍ଠତର ଧନ ବୋଲି ମନେ କଲେ। ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ। କ'ଣ ଦୃଷ୍ଟିପାତ କଲେ? ପୁରସ୍କାର ଓ ସଭା ପ୍ରତି ଦୃଷ୍ଟିପାତ କଲେ। ଦୃଷ୍ଟିପାତ କଲେ, ତାପରେ ପଞ୍ଚମରେ ପରିତ୍ୟାଗ କଲେ। ରାଜାଙ୍କ କ୍ରୋଧକୁ ଭୟ କରି ନିଶ ପରିତ୍ୟାଗ କଲେ। ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ, ପରିତ୍ୟାଗ କଲେ। ଷଷ୍ଠରେ ସୁସ୍ଥିର ରହିବେ। ଯେ ଅଦୃଶ୍ୟ ତାହାକୁ ଦର୍ଶନ କଲା ପରି ସୁସ୍ଥିର ରହିବେ। ତାପରେ ପାଳନ କଲେ। କ'ଣ ପାଳନ କଲେ? ବିଶ୍ୱାସ ଦ୍ୱାରା ମୂଷା, ରକ୍ତ ସେଚନ ବିଧି ଓ ନିସ୍ତାର ପର୍ବ ପାଳନ କଲେ। ମୂଷାଙ୍କ ଜୀବନରେ 7 କଥା ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି। କଲେ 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 7ଟା କଥା କଲେ, ତାଙ୍କର ବିଜୟ ଜୀବନ। ଯେ ଜୟ କରେ ତାହାକୁ ଆମେ ଈଶ୍ୱରଙ୍କ ପାରଦିଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ସର୍ତ୍ତମୂଳକ ପ୍ରତିଜ୍ଞା। ପ୍ରିୟମାନେ, ଏ ଗପ ନୁହେଁ କି କଳ୍ପିତ କାହାଣୀ ନୁହେଁ କି ଶ୍ରୁତି ମଧୁର କଥା ନୁହେଁ। ପାଉଲଙ୍କ ଭାଷାରେ କହିବାକୁ ଗଲେ ମୁଁ ତୁମମାନଙ୍କୁ ଗୋଟିଏ ନିଗୁଣ କଥା କହୁଅଛି। ପାରଦିଶ ଥିଲା ଫଳାତ ନଦୀ ଅଞ୍ଚଳରେ। ଗଲା ପାତାଳ ଭିତରକୁ। ପ୍ରଭୁ ଯୀଶୁ ଆସି ଉଠେଇ ନେଲେ, କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେ ଉଠେଇ ନେଇ ତୃତୀୟ ସ୍ୱର୍ଗରେ ଯୋଡ଼ିଦେଲେ। ସେଠିକି ଯିବାର ଆମର ଲକ୍ଷ୍ୟ। ପରାସ୍ତ ହେବା ବ୍ୟକ୍ତି ଯାଇପାରିବ ନାହିଁ। ପବିତ୍ର ଆତ୍ମା ପ୍ରକାଶ କରନ୍ତି ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦିଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଧନ୍ୟ এই ଚେତାବନୀ ପ୍ରକାଶିତ ବାକ୍ୟରେ ଆମମାନଙ୍କୁ ଦିଆଯାଇଛି। ମଣ୍ଡଳୀମାନଙ୍କ ଆତ୍ମା କହନ୍ତି। ସେଥିପାଇଁ ଆମେ ଜାଗ୍ରତ ରହିବା ଆଉ ସତର୍କ ହେବା। ଆମର ଲକ୍ଷ୍ୟ ପାରଦିଶ, ସେଠି ଯେଭଳି ପ୍ରବେଶ କରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ମୋ ସହିତ ସମସ୍ତେ କହନ୍ତୁ ଆମେନ୍। ଧନ୍ୟବାଦ ସାର୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଗୌରବ ନିଅନ୍ତୁ। ଆଜିର ଉଦ୍ଦୀପନା ସଭାର ପ୍ରଥମ ସନ୍ଧ୍ୟାରେ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିଛୁ। ପ୍ରଭୁଙ୍କର ପ୍ରିୟ ଦାସ ପ୍ରଥମେ କହୁଥିଲେ, ଯେଉଁମାନେ ପାଠ କରନ୍ତି ସେମାନେ ଧନ୍ୟ, ଯେଉଁମାନେ ଶ୍ରବଣ କରନ୍ତି ସେମାନେ ଧନ୍ୟ, ଯେଉଁମାନେ ପାଳନ କରନ୍ତି ସେମାନେ ଧନ୍ୟ। କଥା ରହିଲା, ଆମେ ଆଜି ଶୁଣିଥିବା ପବିତ୍ର ବାକ୍ୟକୁ କେଉଁ ପ୍ରକାର ପାଳନ କରୁଛୁ। ଆମର ଲକ୍ଷ୍ୟ ପାରଦିଶ। ମୋର ପ୍ରିୟମାନେ, ଆସନ୍ତୁ ଆଜିର ପବିତ୍ର ଶାସ୍ତ୍ର ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଶ୍ରବଣ କରିଛୁ। ଆମେମାନେ ଧନ୍ୟ ହୋଇଛୁ, ଯେପରି ଆମେମାନେ ସତରେ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରିୟ ପ୍ରଭୁଙ୍କ ଯୀଶୁଙ୍କ ସହିତ ଆମେମାନେ ପାରଦିଶରେ ଅର୍ଥାତ୍ ସ୍ୱର୍ଗରେ ଭେଟ ହେଇପାରିବା। ସେଥିପାଇଁ ଚେଷ୍ଟା କରିବା। ଧନ୍ୟବାଦ। এই অবসরে ମୁଁ ବିଶେଷ ଭାବରେ ମଣ୍ଡଳୀ ତରଫରୁ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ବିଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କର ଦାସଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆବୋରି ରଖି ସୁସ୍ଥତାର ସହିତ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମକୁ ପବିତ୍ର ବାକ୍ୟ ପ୍ରଦାନ କରିଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁନର୍ବାର ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଅର୍ପଣ କରେ। ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ପ୍ରଭୁଙ୍କର 4 ଜଣ ଦାସଙ୍କୁ ସମ୍ମାନିତ କରିବୁ। ମୁଁ ସେମାନଙ୍କର ନାମ ଗୁଡ଼ିକ ଉଚ୍ଚାରଣ କରିବି, ସେମାନଙ୍କୁ ଆହ୍ୱାନ କରିବି। ସେମାନେ ସମ୍ମୁଖକୁ ଆସିବେ ଆଉ ଆମେ ସେମାନଙ୍କୁ ବା ମଣ୍ଡଳୀ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯିବ। এই অবসরে মন্ডলীর সম্পাদক মহাশয়, যে কি আমার রেজিস্ট্রেশন সম্পাদক মহাশয় ভাই
ସେନାପତି ଭାଇ ଅଛନ୍ତି ମାଗୁ ଭାଇ ତାଙ୍କୁ ଅନୁରୋଧ କରିବି ଆମେ ତାଙ୍କ ଦ୍ୱାରା ପ୍ରଭୁଙ୍କର 4 ଜଣ ଦାସଙ୍କୁ ସମ୍ମାନିତ କରିବା। 4 ଜଣ ପ୍ରଭୁଙ୍କର ପାଷ୍ଟର ମହାଶୟମାନଙ୍କୁ ଅନୁରୋଧ କରିବି ମାଗୁ ଭାଇଙ୍କୁ ସମ୍ମୁଖକୁ ଆସିବେ ଏବଂ ଆମଙ୍କର ଅଳ ଭାଇ ତାଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କର ଦାସ ରେଭରେଣ୍ଡ ବିଦ୍ୟୁତ ଲିମା ଏବଂ ପ୍ରଭୁଙ୍କର ଦାସ ରେଭରେଣ୍ଡ ଅବସରଙ୍କର 2 ମହାଶୟଙ୍କୁ ଅନୁରୋଧ କରିବି ସମ୍ମୁଖକୁ ଆସିବେ। ସେମାନେ ଖୋର୍ଦ୍ଧାରୁ ଆସିଛନ୍ତି ଆଉ ଆମମାନଙ୍କ ସହିତ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଉପସ୍ଥିତ ମଧ୍ୟରେ ଅଛନ୍ତି। ଆମେ ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବା। ଆମେ ସମସ୍ତେ କରତାଳି ଦେବା। ଧନ୍ୟବାଦ। धन्यवाद। से प्रकार आमंतर पालक महाशय अच्छा बारिपड़ा मंडली नंद आज्ञा प्रभु श्रीकृष्ण नाम आह्वान कर सम्मुख आसवे आम उत्तरीय प्रदान कर सम्मानित करवा। से प्रकार प्रभुंर प्रिय दास बर्माणी अच्छा संजय बाबू मो नाम जानी सॉरी क्षमा मागुची मु बुझीपारि प्रभुंर दास रेवरेंड दीपक परमाणिक बारिपड़ा देवा। उत्साहित करवा दीपक परमाणी बारिपड़ा। धन्यवाद सर। बर्तमान आमंतर प्रभुंर प्रिय दास आमंतर प्रिय भाई अच्छा रेवरेंड प्रदीप कुमार महांती अनुरोध करी से सम्मुख आसवे पुष्पगुच्छ दे सम्मानित करूँ उत्तरीय प्रदान कर सम्मानित करूँ। प्रभु आमंकर मंगलमय परमेश्वर मंडली प्रार्थना शुणी प्रभु आम अनुग्रह कले आज प्रथम संध्यार उद्दीपना सभार ईश्वर पवित्र वाक्य समाप्त होइछि। आमे माने सभार शेष अंशरे पहुंचीचु। विशेष पुनर्बार आपको विशेष धन्यवाद दिए सुदूर बारिपड़ा खुर्दा भुवनेश्वर पुणी जदि जटनी एवं आश्रयपुर प्रभुंर प्रिय दास दास मैंने आम गहन उपस्थित थी हेतु से पुनर्बार धन्यवाद दिए एवं अनुरोध करे यदि आसंता काली मध्य समय अच्छी आपण मैंने निश्चित आम सहित ईश्वर उपस्थित मध्य ईश्वर आनंद करने मंडल तरफ मोर आपण अनुरोध आसंता काली आम संध्या 7 घंटा समय उद्दीपना सभा आरंभ हो। आसतु आम मैंने समस्ते निज निज स्थान दंडायन होगा छिड़ा होगा गोटे मिनिट प्रार्थना करी आज उपासना सांग करवा। मु प्रार्थना करी आपण माने समस्ते ईश्वर निजको समर्पण करवा। मंगलमय स्वर्गस्थ पिता प्रभु आम तुम गौरव करुचु प्रशंसा करुचु कारण तुम्हें आमंतर ईश्वर तुम्हें आमंतर प्रभु तुम्हें आमंतर सृष्टिकर्ता तुम्हें आमंतर परित्राणकर्ता तुम्हें आमंतर मुक्तिदाता परमेश्वर प्रभु तुम अनुग्रह तुम दया आम प्रत्येक प्रचुर कारण प्रभु दिन पर दिन मास पर मास वर्ष पर वर्ष प्रभु दिन को दिन तुम्हें आमंतर भार बहन कर जगत मध्य
संपूर्ण रूपे जीवित अवस्था बंचा साहाय्य कर प्रभु धन्यवाद देउछु आज पवित्र संध्या पाई प्रिय प्रभु तुमर प्रिय दास सुदूर कटक सहर निर्दिष्ट समय निर्दिष्ट स्थान रे आनी पहुंचाई आज पवित्र सभा को सफल करिबारे एवं पवित्रतार सहित तुमर वाक्य प्रचार करने तुम्हें तुमर दासन को आशीर्वाद कर से प्रभु धन्यवाद दिए प्रभु विभिन्न मंडली तुमर दासदासी माने आज मेंजिलपट्टा मंडली प्रथम संध्या उद्दीपना सभा आम मान सहित सहभागिता आसी प्रभु तुमर वाक्य श्रवण करू तुम आशीर्वाद अधिकारी पार्टी प्रभु से धन्यवाद दो प्रभु विशेष भाव में प्रार्थना करूछु आम मंडली 7 दिन धरी उद्दीपना सभा पुणी पाला पुणी प्रभु संकीर्तन समारोह यही प्रभु 7 दिन समस्त सही प्रभु प्रभु सुसमाचार कार्य गुड़िक आनुष्ठानिक कार्य सांस्कृतिक कार्य ये समस्त विषय प्रभु तुम्हें परिचालना करी मंडली द्वारा तुम दासदासी मान द्वारा तुम युवा युवती मान द्वारा प्रभु तुम्हें गौरवान्वित ये परिवेश को प्रभु तुम्हें सूची पवित्र निर्मल कर तुम सेवा करने साहाय्य करो प्रभु तुम दासदासी मान को तुम युवा युवती मान को छोट पुओ झियो प्रभु आम जी 3 दिन आज ये उद्दीपना सभा प्रभु उपस्थित अच्छु मोर विश्वास आम समस्त आज तुम आशीर्वाद अधिकारी पार्छु तुम जीवंत वाक्य को श्रवण करिछु प्रभु आम श्रवण करिथिबा तो सତରେ प्रभु आम भाग्यवान ताजे परि आम मान जीवन रे आम पालन करी प्रभु तुमरो इच्छा तुमरो योजना को आम जीवन में सफल करि पारिबो तुम आशीर्वाद करो प्रभु विशेष भाव में प्रार्थना करूछु आसंता काली संध्या आम समस्त आशीर्वाद संध्या हो पुणी वर्तमान ठारू आसंता काली संध्या पर्यंत प्रभु तुम्हें आम को आवरी रख ये रात्रि आम को सुनी दियो दर्शन दिए कथा को पुणी वर्तमान प्रभु तुम दासदासी माने विभिन्न मंडल आसथिबा प्रत्येक जन से यात्रा पथरे सहित होई निजर वांछित स्थान रे पहुंची तुम्हारी गौरव प्रशंसा करने साहाय्य कर उपस्थित आम प्रत्येक को पुणी आज रात्रि को यीशुଙ୍କ नाम रे समर्पण करी प्रार्थना सुनिच धन्यवाद दे ये प्रार्थना मान को त्राण करता प्रिय प्रभु यीशु ख्रीष्टଙ୍କ नाम रे उत्सर्ग करूछु आमेन आमे प्रभु शिखाइଥିବା प्रार्थना करिबा आया मान कर स्वर्गस्थ पिता तुम नाम पवित्र बोली मान्य हेउ तुमर राज्य आसो जेते स्वर्ग रे सेते पृथ्वी रे तुम इच्छा सफल हेउ आज आमान को प्रयोजन होते आमान जीवन जे अपराध मान क्षमा करियो से पर आमान को अपराध क्षमा करो परीक्षा रण नहीं सदा प्रभु तुमको आशीर्वाद करंतु और तुमको रक्षा करंतु सदा प्रभु तुम पर अपना मुखर तेज प्रकाश करंतु और तुमको अनुग्रह करंतु सदा प्रभु तुम पर अपना मुख उठांतु और तुमको शांति दियंतु प्रभु यीशु को अनुग्रह समस्त सहवर्ती हेउ आमेन। धन्यवाद अनुरोध करिबे आपण माने